हेलो सांग माने मुभी रे ना आपण मानु स्वागत करछि आ गोटे नुवा सेक्स स्टोरी अधारी तेबे सांग माने आज रे मु गोटे स्टोरी रे कहबि जे आम गाँव पाक झी चुपकोली को केमिति गेही देथिली। सांग माने भिडियो टिके शेष पर्यंत देखिबे आ जदि आपण माने स्टोरी को नुवा पडछथि आ सुनुछथि तेबे निश्चित भाबे चैनल को सब्सक्राइब करिनेबे तब एही परि भिडियो आपको सर्वप्रथमे मिलि जिवो। सांग माने चुपोली प्रथम चुपोली विषय किसी कहूँ चुपोली हूँ आम गाँ महापत्र साहिर झील देखने को खूब सुंदर एवं सी जस्ट दशम पास कला आउ कॉलेज जीवा आरंभ कला ता हाइट हूँ प्राय 5 फुट 3 इंच हम देखने को खूब सुंदर गोरा आउ ता दूधटे बड़ बड़ दूध पाई आ गांडी देखिले जो टोका मानक बांट उठी सीधा चढ़ी फटे की उठी जाए। सांग मैंने मु बहुत दिन है प्लानिंग करी केमी गेही बोली आबे सुजोग मत मिलगला आगे गेही फटे देली ता भी आगे सांग मैंने एवं स्टोरी को स्टार्ट आग भितर जा बढ़ू। सांग मैंने गोटे दिन कहीना मुझे जाए धान फान काटा को आम बिलुटू तक बिल प्राय गोटे 1.5 किलोमीटर आगक हम आउ चुपुली टी जा चुपुली घर टिके गरीब घर लुपिला आउ घर टे पैसा पत्र अभाव सब रही आउ सी पाठ पढ़ा बहुत हईराण है पाठ ट्यूशन एंड सारी कर प्लस टू पाठ पढ़ू तो सी हईराण बहुत हुए कि मुझे आम घर टे पर आर्थिक स्थिति टी भल मुझे देखी चुपुली उपर टे हुक पकड़े सिंग करी बोली प्लानिंग रे थी एमती किसी दिन बीतीगला गोटे दिन कौन तो जेजेपाई सी खाया को नहीं जाए बिल भितर आम बिल को मुझे देखा आसता है आम धान कटा मेसीन पड़ी काटू थाए देखा आसता है चुपुली ठिया देख ला मत देखिए रागे सब मुझे जापारे कहीं रागे सी बोधे जाणी जाए विषय एमती एमती कथ भावुची बोधे सी या भाविक बोधे मो सा कथबार्ता भल से हुए ना आउ चिड़चिड़ी हुए मत देखिले तेणुक मुझ कली ना मो पे ठिया मुझे तो किसी कथ कहली तापर सी कहला टे शुण भाई मुझे कहला ना मत कि पैसा दरकार साय करते कहली पैसा कौन पे ना मोर पढ़ा टे फिज दबार अच्छे कलेज आडमिशन टा ना डिस्क्वालीफाइड कर बाहर करते कलेज मत पैसा दिखते मुझे तड़क अनैली आउ देख पाखापाखि कहीं ना आम ड्राइवर प्राय 4 बिल भितर को धान काटू थाए मुझे कहली पैसा देवीजे कि तू मत केमी दबू फेरबू ना ना मुझे जानवी ना भाई जहाँ भी हम मुझे ट्यूशन करके फेरे दिए कह ना मोर से विश्वास ना जे तू पैसा फेरेबू बोली ना कौन प्लीज भाई मुझ तुम गोटे पड़े मत पैसा दि कहली गोटे सर्त देवी तू गोटे एग्रीमेंट करूँ आ पैसा दबा को राजी हो जा गोटे किसी ग्यारंटी पाई तू मो सा गोटे घंटा शोबू तापर से शुणी सांगे सांगे डरीगलापर से कहला ठीक तुम मो विषय एत कथा एत खराब कथा भावुच ठीक मैं दिने तुम सी कथ हेनी कहे हाँ झील जा जा जहाँ पक जो सी से कहे सी गलापर ता जेजे को खाया को देखी पार्टर आस फेर बेलू मुझ बस मो फोन गोटे जगह बसताए और रिल्स देखुए तापर से कौन भाविला कौन कहला सी कहला भाई प्लीज टी कौन कर मत दि पैसा मुझे बहुत पुराणा मुझे गरीब घर दिव तुम जो प्रेगनेंट होगी मुझे चिंता करना मुझे एमती किसी करी तुम मेडिसीन देदेवि तू प्रेगनेंट हेनी तापर से कहला भाई प्लीज मत पैसा आज दि नि दरकार मुझे ठीक अच्छे मुझे तेज पैसा देवी कि तू मत बाधा कर दे तू जमी मत तो बिहे तो सी राजी हो गला मुझे ठीक अच्छे तापर मुझे पैसा देली आई तार नहीं पैसा नहीं पड़ेगा घर पड़ेगा तापर से घर पड़े कलेज पड़ेगा खाईपी आ 4 बेल आईला तापर 4 बेलू से कहला भाई जहाँ कहल जे कौटी करागरी हम जी कहीं जानवे नहीं मत जान लें मो बो बापा मत मारी पकेबे प्लीज जहाँ करा कथा टी देखी सेकी कर मुझे हाउ ठीक अच्छे तापर तापर मुझे कहली से बिल पाखे देखिली आखापाखे कहीं ना दूध को टे दलीदेली से ठोकिन चमकी पड़ा और कहला भाई टी देखी देखे कर मुझे सांगे सागे दूध को जोर जोर की तार ब्रा आउ सार्ट उपर चिपीदेली बहुत मजा लगे छोट छोट दूध छोट टोकी ठारे भी बड़ बड़ दूध रखी गोरा दूध उपर हाथ मार चिपियार मजा किसी अलग मुझे कह ठीक अच्छे आज रात तू तुम बाड़ी आरुक आसु तेईटी घेबी
ତାପରେ ସିଏ ମଧ୍ୟ ରାଜି ହେଇଗଲା। ରାତି ପ୍ରାୟ 12 ରାତିରେ ମୁଁ ଆସି ତାଙ୍କ ବାଡ଼ି ପଛଠୁକୁ ଆସିଲି ଆଉ ତାଙ୍କୁ ମେସେଜ୍ କଲି ତା ମୋବାଇଲକୁ, ଆଉ ସେ ବାହାରିକି ଆଇଲା। ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଗୁହାଳ ବହିର ଭିତରେ ପଶିଲୁ, ଆଉ ତାଙ୍କ ଗାଈ ମଧ୍ୟ ଟିକେ ହୁରୁଡ଼ୁ ଥାଏ, କାଳେ ତାଙ୍କ କିଏ ଉଠିଯିବ ବୋଲି ମୁଁ ଆଉ ଡେରି ନକରି ଚୁପୁଲିକୁ ସେଇଠି ତା ପ୍ୟାଣ୍ଟ ଖୋଲିଦେଲି ଆଉ ତାକୁ କଚର କଚର କରି ତା ଗାଣ୍ଡିଆରେ ପୁରେଇବାକୁ ଚେଷ୍ଟା କଲି। କିନ୍ତୁ ଚୁପୁଲିକୁ ବହୁତ କଷ୍ଟ ହେଉଥିଲା। ମୁଁ ତାକୁ ପଚାରିଲି, ଚୁପୁଲି ଆରେ ତୋ ଗାଣ୍ଡିରେ କ'ଣ ପୁରା ପଶୁନି? ସେ କହିଲା, ଭାଇ ମୁଁ ଆଜି ପର୍ଯ୍ୟନ୍ତ ନେଇ କାହାଠୁ ଗିଆଁ ଖାଇନି। ମୁଁ କହିଲି, ହେ ପ୍ରଭୁ ଆଜି ଗୋଟେ ସିଲ୍ ପ୍ରତି ବିଆ ମିଳିଲା ମୋତେ। କହିଲି, ହଉ ଚୁପୁଲି ଗୋଟେ କାମ କର, ଆଜି ଏଠି କରିବା ଭଲ ଲାଗୁନି, ତୁ କାଲି କଲେଜ ବାହାନାରେ ଆସିବୁ, କହିବୁ କାଲି ଗୋଟେ କ'ଣ ଫଙ୍କସନ୍ ଅଛି, ଆଉ ତୁ କ'ଣ କରିବୁ ନା ଆସିକି ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବା, ସେଇଠି ହେବା। ତାପରେ ଚୁପୁଲି ମଧ୍ୟ ରାଜି ହେଇଗଲା। ତାପରେ ଚୁପୁଲିକୁ ମୁଁ ଗୋଟେ ଓୟୋ ରୁମ୍କୁ ନେଇକି ଗଲି ଆଉ ଓୟୋ ରୁମ୍ ବୁକ୍ କଲି। ଓୟୋ ରୁମ୍କୁ ଯିବାରୁ ଯେମିତି ଆସିଛି, ଆଉ ମୁଁ ମୋ ନିଜ କଣ୍ଟ୍ରୋଲରେ ରହିଲିନି, ଆଉ ସିଧା ଯାଇକି ଚୁପୁଲିକୁ ମାଡ଼ି ବସିଲି, ଓୟୋ ରୁମ୍କୁ ପେଲିଦେଲି ଖଟ ଉପରୁ, ତା ଉପରକୁ ଶୋଇପଡ଼ିଲି। ଆଉ ଚୁପୁଲି ମଧ୍ୟ ପୁରା ଡରି ଯାଇଥାଏ, କାରଣ ସେ ଜାଣିଥାଏ ଯେ ଆଜି ବିଆ ଫାଟିବା ପୁରା କନଫର୍ମ। ତାପରେ ମୁଁ ଚୁପୁଲିକୁ ସାଙ୍ଗେ ସାଙ୍ଗେ ତଳେ ଶୁଆଇ ଦେଇ, ତାପରେ ମୁଁ ତାକୁ ପୁରା ନନ୍ଷ୍ଟପ୍ ତା ଦୁଧ ଉପରେ ଦଳିଲା, ତା ଉଠକୁ ଓଠ ମିଶାଇ ତା ଜିଭ ପର୍ଯ୍ୟନ୍ତ ସବୁ ଖାଇଗଲି। ତାପରେ ତା ଦୁଧକୁ ବହି ଚିପିଲି, ତାପରେ ତା ସାର୍ଟ ଖୋଲିଦେଲି ଆଉ ତା ଦୁଧକୁ ମୁଁ ପାଟିରେ ପୁରେଇକି କାମୁଡ଼ିଲି। କି ମଜା ଲାଗୁଥାଏ ସାଙ୍ଗମାନେ, କଷି ଟୋକିର ଦୁଧ ଜାଣିଥିବେ ଯେ ଷୋଳ ବୈଶି କାକୁଡ଼ି କଷି ଏମିତି ଅଛି ନା ନାହିଁ, ଷୋଳ ବୈଶି ଟୋକି ଗେହିଆର ମଜା କିଛି ଅଲଗା। ତାପରେ ମୁଁ ତାକୁ ଏମିତି କିଛି ସମୟ କଲାପରେ ତାପରେ ତା ପ୍ୟାଣ୍ଟି ତା ଆଉ ତା ବ୍ରା ତାର ଓହ୍ଲାଇଦେଲି, ଏବେ ସିଏ ପୁରା ଉଲଗ୍ନ ହେଇଯାଇଥିଲା। ତାପରେ ସିଏ ମୋର ସାର୍ଟ ଖୋଲିଦେଲା ଆଉ ମୋ ପ୍ୟାଣ୍ଟ ଖୋଲିଦେଲା ଆଉ ମୋ ଚଡ଼ି ଖୋଲିଦେଲା। ତାପରେ ଏବେ ଆମେ ଦୁଇ ଜଣ ଯାକ ପୁରା ନଙ୍ଗୁଳା ହେଇପଡ଼ିଥାଉ। ମୁଁ ଏବେ ଚୁପୁଲି ଶରୀରକୁ ଦେଖିଲି, ଚୁପୁଲି ପ୍ରାୟ ତା ଫିଗର ମସ୍ତ ଫିଗର, 34 ସାଇଜ, 22-23-26 ଅଣ୍ଟା, ପୁରା ସେକ୍ସି ଅଣ୍ଟା, ଜାଣିଥିବେ ଯେ କାଟ୍ରିନା କାଇଫ୍ ଆମର ଯେମିତି ସେମିତି ପୁରା ସେକ୍ସି ଫିଗର ପାଇଛି ଗୋରି ଟୋକିଟା। ଆଉ ଏତେ ଗୋରି ଟୋକି ତାଙ୍କ ପିଆରେ ଯିଏ ପୁରେଇବ କସିମା ଆଲୋକରେ କେମିତି ଲାଗୁଥିବେ ଜାଣିଥିବେ। ତାପରେ ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଚୁପୁଲି ତଳକୁ ପଳେଇଲି ଆଉ ଚୁପୁଲିର ବିଆ ଚାଟିଲି। ଚୁପୁଲି ବିଆରୁ କିଛି କିଛି ଧଳା ଧଳା ପାଣି ବାହାରୁଥାଏ, ମୁଁ ସେ ବିଆକୁ ଦେଖି ସେ ରସକୁ ଚାଟି ଚାଟି ପିଇଦେଲି। ଆମ୍ବେଳା ଆମ୍ବେଳା ରସ ଥିଲା, କିନ୍ତୁ ବହୁତ ମୁଁ ନିଶାରେ ପୁରା ଗେହିଆ ନିଶାରେ ଏତେ ପାଗଳ ଦେଲି, ତା ବିଆକୁ ପୁରା ଚାଟି ଚାଲୁଥାଏ ଚାଟି ଚାଲିଥାଏ ଚାଟି ଚାଲିଥାଏ ଏମ୍ ବେସ୍ କିଛି ଜମା ଚାଟି ସାରିଲା ପରେ ତାପରେ ମୁଁ ଠିଆ ହୋଇ ବୋଲି ଆଉ ମୁଁ କହିଲି, ତୁ ମୋ ପାଣ୍ଡ ଚ ପୁରା ପାଟିରେ। ତାପରେ ସିଏ ମଧ୍ୟ ଫାଷ୍ଟ ଫାଷ୍ଟ ରାଜି ହେଉନଥିଲା, କିନ୍ତୁ ତାପରେ ମୁଁ ଫୋର୍ସ କଲା କ'ଣ ସେ ରାଜି ହୋଇଗଲା ଆଉ ମୋ ପାଣ୍ଡକୁ ପାଟିରେ ନେବାକୁ ଚେଷ୍ଟା କଲା। ଆଉ ମୁଁ ପଚକିନି ତା ପାଣ୍ଡଟା ପୁରା ତା ତଣ୍ଟି ଯାଇ ବଳେଇଦେଲି, ମୁଁ ପ୍ରାୟ 8 ଇଞ୍ଚ ପାଣ୍ଡ ତା ତଣ୍ଟି ଯାଇ ପୁରା ଭିତରକୁ ଗଳିଯାଉ, ତା ତଥାପି ତା'ର ବାହାରେ 4-5 ଇଞ୍ଚ ଫାଙ୍କା ରହୁଥାଏ। ଚୁପୁଲି ଖାଲି ଗଁ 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 ହେଇଯାଉଥାଏ, କିନ୍ତୁ ମୁଁ ତାକୁ ଛାଡ଼ୁନଥାଏ। ପ୍ରାୟ 1 ମିନିଟ୍ କଲାପରେ ସେ ବାହାରି କଲା ଆଉ ଖଁ ଖଁ ହିଁ କାଶିଥିଲା। ସେ ଖାଲି କହିଲା, ତମେ ତ ଖାଲି କରିବ, ଖାଲି ମୋତେ ମାରିଦେବ ନା, ମୋତେ ମାରିଦିଅ, ମୋତେ ତମେ ତ ଖାଲି କରିବ, ତମର କ'ଣ ଯାଉଛି, ମୁଁ ମରିଗଲି? ମୁଁ କହିଲି, ହଉ ହଉ ପ୍ଲିଜ୍ ଡାର୍ଲିଂ ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ, ଚାଲ ଯିବା ହବ ଆମେ। ତାପରେ ସେ ଏବେ ତାକୁ ପଳାଉଥିଲା, କିନ୍ତୁ ମୁଁ ତାକୁ ଧରି ପକାଇଲି ଆଉ ତାକୁ ପୁଣି ସେଜ ଉପରେ ମାଡ଼ି ବସିଲି ଆଉ ତାକୁ ପୁଣି କିସ୍ କରି ତାକୁ ମୁଡ଼କୁ ଆଣିଲି। ତାପରେ ସେ କହିଲା, କୁମ୍ଭର ଗୋଟେ କ'ଣ ହେଇଯାଉଛି? ତାପରେ ଏମିତି କହିକି ସେ ଭସ୍ ଭସ୍କି ପାଣି ଛାଡ଼ିଦେଲା। ମୁଁ କହିଲି, ଏଇଟା ଖାଲି ତା ପାଣି ଛାଡ଼ିଦେଲା, ହଉ। ତାପରେ ମୁଁ କିଛି ସମୟ ପରେ ତାପରେ ବିଆ ପାଖକୁ ଗଲି, ପୁଣି ତା ବିଆରେ ଜିଭ ଲାଗି ସେ ବିଆ ରସ ପିଇଲି। ଓହ କି ସ୍ୱାଦ ସେ ବିଆ ରସ, କ'ଣ କହିବି ସାଙ୍ଗମାନେ, କଷି ଟୋକିର ବିଆ ରସ, ଆଉ କିଏ ନ ପିଇଛି ସେ କ'ଣ ଜାଣିବ ମଜା। ତାପରେ ମୁଁ ଚୁପୁଲି ବିଆରେ ପୁଣି ଆଙ୍ଗୁଠି ମାରିକି ସଲସଲ ସଲସଲ କଲି। କିଛି ସମୟ ପରେ ଚୁପୁଲି ଆଉ ଥରେ ହିଟ୍ ହେଇଗଲା। ହିଟ୍ ହେଲା ପରେ ତା ସାଙ୍ଗମାନେ ମୁଁ ଆଉ ଡେରି ନକରି ମୋ 8-ଇଞ୍ଚିଆ ବାଣ୍ଡକୁ ଦେଖିଲି, ମୋ ବାଣ୍ଡଟା ପୁରା ରଡ଼ ଭଳିଆ ହେଇଥାଏ। ଆଉ ମୁଁ ଚୁପୁଲି ବିଆରେ ମୋ ବାଣ୍ଡକୁ ନେଇ ଘଷିବାକୁ ଆରମ୍ଭ କଲି। ଜୁମସ୍ ବିଆରେ ଜମ୍ବା ବି କଲାନି, କାରଣ ସେ ଭର୍ଜେନ୍ ଥିଲା, ତେଣୁକରି ମୁଁ ଗୋଟେ ଜୋରଦାରିଆ ଧକ୍କା ଦେଲି ଓ ବାଣ୍ଡର କେବଳ 36ଟା ତା ଭିତରୁ ଯାଇଛି। ଚୁପୁଲି ପୁରା କାମ୍ପି ପକାଇଲା, ଆ ଆ ୟା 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 ଅ ଅ ଅ ଏମିତି କାନ୍ଦି ପକାଇଲା। ତାପରେ ମୁଁ ତାକୁ ପୁଣି ଧରିକି ପୁଣି ତାକୁ ପୁଣି ପଛକୁ ଯାଇକି ପୁଣି ଆଉ ଗୋଟେ ଧକ୍କା ଦେଲି, ଆଉ ଏଥର ମୋ ବାଣ୍ଡଟା ପୁରା ଅଧା ପଶିଗଲା ଆଉ ତା ବିଆରୁ ପଚ ପଚିକିରି ବ୍ଲଡ଼ ବାହାରିଲା। ମୁଁ ଦେଖିଛି, କିନ୍ତୁ ତାକୁ ମୁଁ ତଳକୁ ଅନେଇକି ଦେଖାଇବାକୁ ଦେଲି, ତାକୁ ସାଙ୍ଗେ ସାଙ୍ଗେ ତା ମୁହଁରେ କିସ୍ କରି ପକାଇଲି ଆଉ ତାକୁ ମାଡ଼ି ବସିକି ଏବେ ଧୀରେ ଧୀରେ ପୁରେଇଲି। କିଛି ସମୟ ପରେ ତା ବ୍ଲିଡ଼ିଂ କଟିଗଲା, ଏବେ ଆଉ ମୁଁ ପୁରା ରାକ୍ଷସ ଭଳିଆ ମୁଡ଼ ହେଇଯାଇଥିଲା, ଆଉ ମୁଁ ଏବେ ତାକୁ ସହିପାରିଲିନି। ଆଉ ଏଥର ପୁରା ଗୋଟେ ଜୋରଦାର ଷ୍ଟ୍ରୋକ୍ ଦେଲି, ଏଥରକ ମୋ ବାଣ୍ଡଟା
ପୁରା ତା ବିଆ ଫଟେଇ ତା ନାହିଁ ମୁଣ୍ଡରେ ଯାଇ ବାଜିଲା ଆଉ ମୋ ପାଣ୍ଡୁଟି ପୁରା ତା ବିଆ ଭିତରେ ପଶିଗଲା। ସାଙ୍ଗମାନେ ମୁଁ କହିପାରେନି ସେତେବେଳକୁ ମୁଁ କି ଖୁସି ଥାଏ, କାରଣ ତା ସିଲ୍ ଫାଟିବାର ଅନୁଭବ ମୁଁ କରିପାରିଲି, ଯେଉଁଟା ଗୋଟେ ପାଡ଼ୁଆ ଝିଅର ସିଲ୍ ଫଟିବା ମଜା କିଛି ଅଲଗା ନିଆରା ଥାଏ। ଆଜି ମୁଁ ଚୁପୁଲିର ସିଲ୍ ଫଟେଇଥିଲି। ତାପରେ ଏମିତି କିଛି ସମୟ କଲାପରେ ଚୁପୁଲିର ଦରଜ ଟିକିଏ କମିଲା। ଏବେ ଚୁପୁଲି ମୋତେ ଗୋଡ଼କୁ ଗୋଡ଼ ଛନ୍ଦି ମଣ୍ଟାରେ ସପୋର୍ଟ ଦେଲା। ତାପରେ ଏବେ ମୁଁ ଚୁପୁଲିକୁ ନନ୍ଷ୍ଟପ୍ ଖାଲି ଫାଟୁ ଫାଟୁ କରି ଘେଉଥାଏ। ସେ ରୁମ୍ରେ ଖାଲି ପଚ୍ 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 କଚ୍ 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 ପଚ୍ ହେଉଥାଏ। ତା ବିଆ ଆଉ ମୁଁ ବାଣ୍ଡର ମିଶ୍ରଣରେ ଅଲଗା ପ୍ରକାର ସାଉଣ୍ଡ ସେ ଗଜରେ ଖାଲି ଖେଳି ଯାଉଥିଲା। ତାପରେ ମୁଁ ଚୁପୁଲିକୁ ଉଠେଇଲି। ମୁଁ କହିଲି ଚୁପୁଲି ଆଉ ଏ ପୋଜ୍ରେ ଭଲ ଲାଗୁନି, ଚାଲ ଆଉ ଗୋଟେ ପୋଜ୍ରେ କରିବା। ଚୁପୁଲି କହିଲା ଠିକ୍ ଅଛି ଭାଇ। ତାପରେ ମୁଁ ତାକୁ ବୁଲେଇ ଦେଲି ଆଉ ତା ପଛପଟୁ ଯେଙ୍କ କଲି। କିଛି ସମୟ ପରେ ମୋର ତା'ର ପାଣି ଛାଡ଼ିଦେଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାକୁ ଷଣ୍ଢ ଭଳିଆ ଘେଉଥିଲି। ସାଙ୍ଗମାନେ ବିଶ୍ୱାସ କରିବେନି, ସେଦିନ ପରେ ତାକୁ ଅଧଘଣ୍ଟା ସେମିତି ପଛପଟିଆ ଘେଣିଲା ପରେ ମୋ ମନ ପୁରିଲାନି। ମୁଁ କହିଲି ଚୁପୁଲି ଚାଲ ବାଥରୁମ୍କୁ ଯିବା। ତାପରେ ବାଥରୁମ୍କୁ ଗଲୁ। ବାଥରୁମ୍ରେ ଯାଇ ଚୁପୁଲିକୁ ଗୋଟେ ଗୋଡ଼ ଉପରକୁ ଉଠେଇଦେଲି ଆଉ ତା ଫାଳିକିଆରେ ଘେଇଲି। ସାଙ୍ଗମାନେ ଏତେବେଳକୁ ପ୍ରାୟ ଚୁପୁଲିକୁ ଦେଢ଼ ଘଣ୍ଟା କାଳ ଘେଇ ସାରିଥାଏ, କାରଣ ମୁଁ ଘେଇବା ପୂର୍ବରୁ ମେଡ଼ିସିନ୍ ଖାଇଦେଇଥିଲି, ତେଣୁକରି ବହୁ ସମୟ ହେଲାଣି ଘେଉଥିଲି। ଏମିତି ପ୍ରାୟ ଦୁଇ ଘଣ୍ଟା ପାଖାପାଖି ଘେହିଲା ପରେ ମୋର ପ୍ରାୟ ବିଜ ଭାଇଟା ସମୟ ହେଇଗଲା। ଏବେ ମୁଁ ଚୁପୁଲିକୁ ରୁମ୍କୁ ନେଇ ଆଇଲିନି, ଆଉ ଚୁପୁଲି ତଳେ ମୋର ଥିଲା। ଏବେ ଚୁପୁଲି ଭିତରେ ଆଗ ଫ୍ରଣ୍ଟ ପାର୍ଟରେ ତା ଗୋଡ଼କୁ ମୋ କାନ୍ଧ ଉପରେ ଥୋଇ ପୁରା ତା ଉପରେ ଶୋଇପାଇଲି। ସେତେବେଳକୁ ଚୁପୁଲିର ମୋର ପୁରା ଅନକଣ୍ଟ୍ରୋଲ ହୋଇଯାଇଥିଲୁ। ଆଉ ତାପରେ ଚୁପୁଲିକୁ ଆଉ କିଛି ନ କହି ମୁଁ ଚାଲି କୋର୍ଟ ଛାଡ଼ିବି ଚୁପୁଲି। ସେ କହିଲା ଭାଇ ପ୍ଲିଜ୍ ମୋ ବିଆରେ ହିଁ ଛାଡ଼ ତୁମେ, ମୁଁ ଚାହୁଁଛି ତୁମେ ମୋତେ ପ୍ରେଗନେଣ୍ଟ କର, ମୁଁ ତୁମ ଛୁଆର ମା ହେବାକୁ ଚାହୁଁଛି। ଭାଇ ବିଶ୍ୱାସ କରନି, ତୁମ ଭଳିଆ ପୁରୁଷ ମୋ ଜୀବନରେ ଦରକାର, ମୋତେ ପ୍ଲିଜ୍ ତୁମ ମାଇପ କରିନିଅ। ତାପରେ ମୁଁ ମଧ୍ୟ ଚୁପୁଲି କଥାରେ ଆଗ୍ରି ହୋଇଗଲି। ତାପରେ ଏବେ ଚୁପୁଲିକୁ ଏତେ ନିଥୁମ୍ ଘେଇବାରେ ଲାଗିଲି। ଏମିତି ପ୍ରାୟ 10 ମିନିଟ୍ ଘେଇଲା ପରେ ମୋ ବାଣ୍ଡରୁ ଝରଝର ହେଇକି ବୀଜ ବାହାରି ପଡ଼ିଲା। ଏବେ ମୁଁ ପୁରା ଗୋଟେ ଧକ୍କାରେ ବିଆଟାକୁ ଭିତରକୁ ବାଣ୍ଡ ଥିଲା ଆଉ ଚୁପୁଲି ବିଆରେ ମୁଁ ପିଚ୍ ପିଚ୍ କରି ବୀଜ ଯାଉଥିଲା। ଏ କି ସୁଖ ସେତେବେଳେ ସାଙ୍ଗମାନେ ଜାଣିପାରିବେନି, ଗୋଟେ ନାରୀର ବିଆରେ ଯେତେବେଳେ ପୁରୁଷର ବୀଜ ଯାଏ ସେ ସମୟର ସୁଖ ଆଉ କେଉଁ ସମୟରେ ବି ମିଳିବନି। ଏମିତି ତାକୁ ଘେଇ ଘେଇ ପ୍ରାୟ 15 ମିନିଟ୍ ଯାଏ ମୋ ବୀଜ ତା ବିଆ ଭିତରକୁ କଲା। ଏପର୍ଯ୍ୟନ୍ତ ଆମେ ବହୁତ ହାଲିଆ ହୋଇଯାଇଥିଲୁ, ତେଣୁକରି ମୁଁ ଚୁପୁଲି ଉପରେ ସେମିତି ପଡ଼ି ରହିଲି ପ୍ରାୟ 2 ଘଣ୍ଟା। ଆଉ ଶୋଇଲା ପରେ ସେତେବେଳେ ପ୍ରାୟ ଯେତେବେଳେ 3:20 ଗୋଟେ ବେଲ୍ ବାଜିଲା, ସେତେବେଳେ ମୁଁ ଜାଣିଲି ଯେ ଚୁପୁଲି ଘରକୁ ଯିବା ଟାଇମ୍ ହୋଇଯିବଣି, କାହାକୁ ଘରେ ନିଶ୍ଚିତ ଅପେକ୍ଷା କରିଥିବେ। ତେଣୁକରି ମୁଁ ଚୁପୁଲିକୁ ଉଠେଇଲି, ସେ ଜମା ଚାଲି ପାରୁନଥାଏ। ମୁଁ ତାକୁ ଉଠେଇଲି ଆଉ ବାଥରୁମ୍କୁ ନେଇ ଧୁଆଧୁଇ କଲି ଆଉ ତାକୁ ପୁରା ଫ୍ରେଶ୍ କଲି ଆଉ ତାକୁ ପେନ୍ କିଲର୍ ବଟିକା ଦେଇ ଖାଇବାକୁ କହିଲି। ତାପରେ ସେ ଖାଇଗଲା। ତାପରେ ସେ ପେଙ୍ଗେଇ ଘରକୁ ଗଲା। ତା ପରଦିନ ସେ କଲେଜ ଆସିଲାନି କି ତା ପରଦିନ ଘରୁ ବାହାରିଲାନି। ଆଉ ପ୍ରାୟ 3 ଦିନ ପରେ ଜଣାପଡ଼ିଲା ଯେ ଚୁପୁଲି ଏବେ ମେଡ଼ିକାଲ ଆଡ଼ମିଟ୍ ହେଇଛି। ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘରେ ବହୁତ ସେ ସବୁ କହିଦେଇଥିଲା। ସମସ୍ତେ ମୋତେ ରାତମ ତୁମେ ହେଇ ଅନଉଥାନ୍ତି। ତାପରେ ତାଙ୍କ ବାପା କହିଲେ ବାବୁ ତୁମେ ଏହା ଯାହା କଲ ଠିକ୍ କଲନି, ମୋ ଝିଅକୁ ଏମିତି କଲ। ମୁଁ ତାପରେ ମୁଁ ମଧ୍ୟ ଡରିଗଲି, କାଳେ କ'ଣ ହେଇଯିବ, ଯଦି ତାହେଲେ ତ ମୁଁ ରେପ୍ କେସ୍ରେ ଫସିଯିବି। ତାପରେ ମୁଁ କହିଲି ହଉ ମଉସା ଯାହା ତ କଲି କଲି, ତୁମ ଝିଅର ମଉସାଙ୍କ ବାହାଘର କରିଦିଅ ଆଉ ତାପରେ ମୁଁ ରାଜି ଅଛି ତାକୁ ବାହା ହେବା ପାଇଁ। ତାପରେ ସିଏ ମଧ୍ୟ ରାଜି ହୋଇଗଲେ। ତାପରେ ଆମ ବାହାଘର ଠିକ୍ ହେଇଗଲା। ତେବେ ସାଙ୍ଗମାନେ ଆଜିର ଷ୍ଟୋରି ଏତିକି କହିବି, ତେବେ ନେକ୍ସଟ ଷ୍ଟୋରି କହିବି ଚୁପୁଲି ବାହାଘର ପରେ ମୁଁ କେମିତି ଘେଇକି ତାକୁ ପ୍ରେଗନେଣ୍ଟ କରିଥିଲି। ଆଉ ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତପେ କାଲି ବାଏ ବାଏ, ଟେକ୍ କେୟାର, ଲଭ୍ ୟୁ ଅଲ୍।